କାହାର ରକ୍ତ ବହୁଛି ମୋ ଜନ୍ମ ହେଲା ମାତ୍ର ଏଇ ଦୁନିଆରେ କଣ ମୋ ଅପରାଧ ଏଇ ଦୁନିଆରେ ମତେ ମଣିଷ ଭାବୁନି ମତେ ଭାବୁଛନ୍ତି କେବଳ ଗୋଟେ ମଣିଷ ଆଉ ମୁଁ ଖୋଜି ଚାଲିଛି କେବଳ ମୋର ସେ ଗୋଟିଏ ଠିକଣା ଆଉ ସେ ଠିକଣା ହଉଛି ମୋ ମା ବାପାର ପରିଚୟ କିନ୍ତୁ ମନେ ରଖ ଯୋଉଦିନ ମୋ ଅତୀତର ସତ୍ୟତା ମୋ ପାଖକୁ ଆସିବ ଏଇ ଦୁନିଆରେ ମୁଁ କାହାରିକୁ କ୍ଷମା କରିବିନି କ୍ଷମା ଆଉ ତୋର ସେଇ ପ୍ରଶ୍ନର ଉତ୍ତର ଆମେ ଜାଣିଛୁ ଶଙ୍କର। ଆପଣମାନେ କିଏ ଆଉ ମୋ ବିଷୟରେ କଣ ଜାଣିଛ? ତମର ବିଷୟରେ ଆମକୁ ସବୁ ଜଣା ତୋର ମା ବାପା ବି ଅଛନ୍ତି। ହଁ ଶଙ୍କର ହଁ ତମେ ଅନାଥ ନୁହଁ ତମର ମା ବାପା ଅଛନ୍ତି ଥିଲେ ତମର ମଧ୍ୟ ଗୋଟାଏ ସୁନାର ସଂସାର ଥିଲା। କଣ କହୁଛ? ହଁ ଶଙ୍କର ହଁ ମୁଁ ମିଛ କହୁନି ମୁଁ ସତ କହୁଛି ସତ। ତମ ବାପା ଏଇ ରାଜା ଚନ୍ଦ୍ରଭାନୁଙ୍କ ପାଖରେ କାମ କରୁଥିଲେ କିନ୍ତୁ ହଠାତ୍ ଦିନକର କଥା ଗୋଟିଏ ଛୋଟିଆ ଅପରାଧରେ ତମ ବାପାଙ୍କୁ ଏଇ ରାଜା ସୂର୍ଯ୍ୟ ଚନ୍ଦ୍ରଭାନୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା। ଆଉ ଏଇ କଥାକୁ ସହ୍ୟ କରି ନ ପାରି ତମ ମା ତମକୁ ନେଇ ସେଇ ମନ୍ଦିର ପ୍ରାଙ୍ଗଣରେ ଛାଡ଼ି ଦେଇ ଆତ୍ମହତ୍ୟା କରିଦେଲା। ହେ ଭଗବାନ ମୋ ଯୋଉ ଅତୀତର ସତ୍ୟତା ଜାଣିବାକୁ ଚାହୁଁଥିଲି ହେଲେ ସେ ଅତୀତର ସତ୍ୟତା ହଉଛି ଚନ୍ଦ୍ରଭାନୁ। ମନେ ରଖ ସତ ସବୁବେଳେ କଷ୍ଟ ଦିଏ ଶଙ୍କର। ତମେ ଆଜି ପର୍ଯ୍ୟନ୍ତ ଯେଉଁ ଅପମାନ ପାଇଛ ଲୋକଙ୍କ ଆଗରେ ଘୃଣା ପାଉଛ ସେ ସବୁର କାରଣ ହେଇଛି ଏଇ ରାଜା ଚନ୍ଦ୍ରଭାନୁ। ହେ ଭଗବାନ ଯଦି ଏଇ କଥାଟା ସତ୍ୟ ହୁଏ ତାହେଲେ ଏ ଚନ୍ଦ୍ରଭାନୁ ତୋ ରାଜ୍ୟ ପ୍ରସାଦରେ ଆଉ ଆଶା ନୁହ ଆଜିଠାରୁ ଗଞ୍ଜିବ ଲୁହର ଚିତ୍କାର। এইটা শঙ্করার সপা। अब आया मुर्गा जाल में। ଫସିଗଲା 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 ରେ ଭଣ୍ଡାରୀର ଗୋଟେ ଚକ୍ରାନ୍ତର ଚକ୍ର ବିହରେ ଫସିଗଲା ରେ। ରୋଗୀ ଖୋଜୁଥିଲା ପଇଡ଼ ପାଣି ବୈଦ କହିଲା ପିତରାଣୀ। ଯା ଶଙ୍କରା ଯା ତୋ ମାଧ୍ୟମରେ ମୁଁ ହାସିଲ କରିବି ମୋ ଜୀବନ ସ୍ୱପ୍ନର ସୌଧ। ତୁ ହଉଛୁ ଗୋଟାଏ ସୁନା ଘୋଡ଼ା ଚୁଣ୍ଡି ଯାଉଥିବା ଅନ୍ଧ। ଏବେ ତୋ ଭାଗ୍ୟ ବଦଳିବାର ଚାନ୍ସ ନାହିଁ। ତୁ ଦେଖିବୁ ଆଉ ମତେ ଚିହ୍ନେଇବୁ। ମୋ କାନ୍ଦିବ ଧରିବା ଅର୍ଜୁନ ନା ନାଚ ଶିଖଉଥିବା ଅର୍ଜୁନ। କିନ୍ତୁ ଗୋଟାଏ କଥା ରଙ୍ଗିଲା କାଲି ହେଉଛି ମହାଶିବରାତ୍ରି। ସୁଷମ ପ୍ରତିମା ଯିବେ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିରକୁ। ଆଉ କାଲିର ଶିବରାତ୍ରିଟା ଯେମିତି ରାଜା ଚନ୍ଦ୍ରଭାନୁ ପାଏ ଭୟଙ୍କର ରାତି ହେବା ଦରକାର। ତମେ ଯାଅ ସେଇ ମନ୍ଦିର ପାଖକୁ ଆମ ଲୋକମାନଙ୍କୁ ସତର୍କ କରିଦିଅ। କାଲିର ରାତିରେ ଯେମିତି ଭୟଙ୍କର ରାତି ହେବା ଦରକାର।
ସାରେ ସାରେ ମହାଭୟଙ୍କର ହେବ। ହିସାବେ ରାଜା ଶତ୍ରୁ ହେଲେ ପ୍ରଜା ହୁଅଇ ଅନାଥ ପ୍ରଜା ଶତ୍ରୁ ହେଲେ ରାଜା ପତନ ନିଶ୍ଚିନ୍ତ। ସାରେ ଏଠି ଆଉ ସମୟ ନଷ୍ଟ କରିବାନି, ଶୀଘ୍ର ଯାଇ ନିଜ କାର୍ଯ୍ୟରେ ଲାଗି ପଡିବା। ଚାଲିବା ସାରେ। ଯିବା।